ଟ୍ରେନ୍ରୁ ଆମେ ସରକାରଙ୍କ ପାଖରୁ ଲିଷ୍ଟ ପାଇଥିଲୁ 188 ଜଣଙ୍କର, ସେଥିରେ ଆମେ ଦେଖିଲୁ 7 ଜଣଙ୍କ ନାଁ ଡୁପ୍ଲିକେସନ୍ ଅଛି, କଟିଲା ପରେ ହେଲା 181 ଜଣ। ଆମର ସରୁ ସେଲ୍ଫ ରିପମ୍ପ 3 ଜଣଙ୍କର ଖବର ପାଇଲୁ, ଏମିତି ଟୋଟାଲ ମିଶିକି ହେଲା 184 ଲୋକ। 184 ଲୋକଙ୍କ ଭିତରୁ 179 ଲୋକଙ୍କର ତଥ୍ୟ ଆମ ପାଖରେ ଅଛି, ମାନେ BMC ଜଣାଉଛି। ଟୋଟାଲ ଆମେ ବିଭିନ୍ନ ଜିଲ୍ଲାରୁ ଯାହା ତଥ୍ୟ ପାଇଲୁ 179 ଲୋକ ତଥ୍ୟ ମିଳୁଛି, ସେଥିରୁ 160 ଲୋକଙ୍କର ପରୀକ୍ଷା ସରିଲାଣି, 160 ଲୋକଙ୍କର, ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଘର ଲୋକ 44 ଜଣଙ୍କର ପରୀକ୍ଷା ସରିଲାଣି। ଏମିତି ଭାବେ 204 ଲୋକଙ୍କର ପରୀକ୍ଷା କରାଯାଇଛି, ତାଙ୍କ ଭିତରୁ ଏ ଲିଷ୍ଟ ଭିତରୁ ବା ଟ୍ରାଭେଲ ହିଷ୍ଟ୍ରି ଅଛି, ତାଙ୍କ ଭିତରୁ 4 ଜଣ ପଜିଟିଭ, ତାଙ୍କ କଣ୍ଟାକ୍ଟ 3 ଜଣ ପଜିଟିଭ, ଟୋଟାଲ 7 ଜଣ। ନାଇଁ, ଏଥର 3 ଜଣ ପୁନେ ଯାଇଛି, ଆମର ଏଇ ଭିତରେ ILSକୁ ଆପଣଙ୍କର ଇଏ ଜିନୋମ୍ ମ୍ୟାପିଂ ପାଇଁ ILS ଭୁବନେଶ୍ୱରକୁ ମଧ୍ୟ ଗୋଟେ ଲାବୋରେଟୋରୀ, ରିଜିଓନାଲ ଲାବୋରେଟୋରୀ ବୋଲି ଡିକ୍ଲାର କରିଦେଲେ ସରକାର, ତେଣୁ 3 ସାମ୍ପଲ ତାଙ୍କ ପାଖରେ ବି ଅଛି। ରିପୋର୍ଟ ଆମ ପାଖକୁ ଆସିବନି, ସରକାର କହିଛନ୍ତି ଏମାନେ କଲା ପରେ ରିପୋର୍ଟ ଦେବେ NCDC ଦିଲ୍ଲୀକି, ମାନେ ତର୍ଜମା କରେ ସେମାନେ ନୋଟିଫାଏ କରିବେ ଏ ଷ୍ଟ୍ରେନ୍ ଅଛି ନା ନାହିଁ। ଏଥିରେ ସେମାନେ କେବଳ ଏମାନେ ଜିନୋମ୍ ମ୍ୟାପିଂ କରିକି ଦେଇଦେବେ ଏଇ ଏଇ ଜାଗାରେ ଚେଞ୍ଜ ହେଇଛି ବୋଲି, ସେମାନେ ଦେଖିବେ ଯେ ସେଟା ତା ସାଙ୍ଗରେ ଟାଲି କରୁଛି ନାହିଁ, କଲା ପରେ ଜଣାଇବେ। ସାର୍, ଆଉ ଗୋଟେ ବଡ ଖବର ଆସି ପହଞ୍ଚି, କିଛି କୋଭିଡ ହେଲ୍ଥ ୱାର୍କର ମାନେ କୋଭିଡ ଭ୍ୟାକ୍ସିନେସନ ତାଲିକାରୁ ବାଦ ପଡିଯାଇଥିଲେ, ତାଙ୍କୁ ପୁଣି ଆଉଥରେ ସାମିଲ କରାଯିବ? ମ୍ୟାଟର ଡିଲ୍ କରୁନି, ସେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର କୋଭିଡ ଟୀକାକରଣ ବିଷୟ ବୁଝୁଛନ୍ତି। ଭ୍ୟାକ୍ସିନେସନ କହିଲି ମୁଁ ତ ବୁଝୁନି, ବାକି ଏଇ ଯେଉଁ ଇଏ ପ୍ରକ୍ରିୟା ଚାଲିଛି, ଆଜି ଆମେ ଭାବୁଛୁ ଆମେ ଆହୁରି କିଛି ସାମ୍ପଲ କରାହବ। ସ୍ପେଶାଲ ଇନଷ୍ଟ୍ରକ୍ସନ ଏହା ତ ଆସି, ସେମାନଙ୍କୁ ପୃଥକୀକରଣ କରାଯିବ, 14 ଦିନ ସେମାନେ ରହିବେ ସିଙ୍ଗଲ ରୁମ୍ ଆଇସୋଲେସନରେ ରହିବେ, ମିନିମମ 14 ଦିନ। 14 ଦିନ ପରେ ତାଙ୍କ 2 ସାମ୍ପଲ ପୁଣି ନେଗେଟିଭ ହେଲା ପରେ ସେମାନେ ଡିସଚାର୍ଜ ହେବେ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କହିଲି ଜିନପି ପାଇଁ ଯିବ, ସେମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ୍ ସରୁ ବା ନ ସରୁ ସେ ଜିନ ମ୍ୟାପିଂ ପାଇଁ ଯିବ। କହିଥିଲେ 6 ଜଣଙ୍କର ଯାଇଛି, ଜିନ ମ୍ୟାପିଂରେ ଆପଣଙ୍କର ଜିନ୍ର ସିକ୍ୱେନ୍ସ ଗୁଡ଼ା ଷ୍ଟଡି କରାଯିବ, ଯେଉଁ ପ୍ରଥମ ଷ୍ଟ୍ରେନ୍ର ଜିନ୍ ସେକେଣ୍ଡ ଇଏ ମେଳ ଖାଉଛି ନା ବଦଳିଛି, କେଉଁ କେଉଁ ଜାଗାରେ ବଦଳିଛି, ଜିନ୍ସ ଗୋଟେ ଲମ୍ବା ଚେନ୍, ସେ କେଉଁ କେଉଁ ଜାଗାରେ ବଦଳିଛି, ମାନେ ରିପୋର୍ଟ ଦେବେ ଏଇ ଜାଗାରେ ବଦଳିଛି ବୋଲି, ସେଟା ହେଉଛି ଜିନୋମ୍ ମ୍ୟାପିଂ। ସାର୍, 7 ଜଣ ଯେଉଁ ଆସିଛି, ମାନେ ସେ ଯେଉଁ 181 ଜଣ ଭିତରୁ 7 ଜଣଙ୍କର ପଜିଟିଭ, ମୁଁ ଆପଣଙ୍କୁ କହିଲି ନା 181 ଆଉ 4 ଜଣ ଆମ ପାଖକୁ ସେଲ୍ଫ ରିପୋର୍ଟିଂ କରିକି ଆମେ ଖବର ପାଇଲୁ ଆମର ସର୍ଭେଲାନ୍ସରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇମିଗ୍ରେସନରୁ ପାଇଥିଲୁ 188, ସେଥିରୁ କହିଲି 7 ଜଣଙ୍କ ନାଁ ଡୁପ୍ଲିକେସନ୍ ଥିଲା, ତେଣୁ 181 ସେଥିରୁ ପାଇଥିଲୁ ଆମେ। ଏଥିରୁ ଯେଉଁ ଆମେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣାଇଥିଲା ତୁମେ ଆମକୁ ଜଣାଅ ବୋଲି, ସେଥିରୁ ଆମେ 3 ଜଣଙ୍କୁ ପାଇଥିଲୁ, ଟୋଟାଲ 184। ମାନେ ଯେତିକି ଜଣ ପଜିଟିଭ ଆସିବ ସମସ୍ତଙ୍କର ଜେନମ୍ ହବ ନା ସେମିତି କିଛି ନାହିଁ, ଆପଣ ଯେତିକି ଅନୁଭବ କରିବେ ଦେବେ? ନା ନା, ଏଇଟା ସେ ରିଜିଓନାଲ ଲାବୋରେଟୋରୀ ଡିସାଇଡ୍ କରିବ, ସେମାନେ ପଜିଟିଭ ଆସିଲା ପରେ ସେମାନେ ଦେଖିବେ, ତାଙ୍କୁ ଗାଇଡ଼ଲାଇନ୍ ପୁଣି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଜିନୋମ୍ ମ୍ୟାପିଂ କରିବା ଦରକାର କି ନାହିଁ, ସିଏ ଯଦି ସେ ଗାଇଡ଼ଲାଇନ୍ ଫିଟ୍ କରୁଥିବ ସେ କରିବ, ଆମ କାମ ହେଲା ତାଙ୍କ ପାଖକୁ ପଠାଇଦେବୁ, ତାଙ୍କୁ ପଠାଇଦେବୁ ଯାହା ପଜିଟିଭ ଆସିଲା ତାଙ୍କୁ ପଠାଇ। ଆଜି ବାକି କିଛି ସମସ୍ତଙ୍କ ଟେଷ୍ଟ ହେଇଯାଇଛି ନା ବାକି ଆଉ ନାହିଁ? କହିଲି ନା 160 ହେଇଛନ୍ତି ସେ ଲିଷ୍ଟରୁ, ଆଉ ଆଜି କିଛି କଲେକ୍ସନ ହବ। ଅଠରଟା ଜିଲ୍ଲାରୁ ଅଛନ୍ତି, ଭୁବନେଶ୍ୱର ଟିକେ ଅଧିକ। ଭୁବନେଶ୍ୱର କେତେ ସାର୍ ରହିବେ? 6 ସିଟ୍ କାଲି କହୁଥିଲେ ସେ ଭୁବନେଶ୍ୱର ଖୋର୍ଦ୍ଧା ମିଶିକି ହେଉଛି ଏଠି କେତେ ସାର୍? ଖୋର୍ଦ୍ଧା ଜିଲ୍ଲା ଅଛି, ଭୁବନେଶ୍ୱର ତ ଅଲଗା ହେଇକି ନାହିଁ, ଖୋର୍ଦ୍ଧା ଜିଲ୍ଲା ହେଉଛି 85 BMC ଆଣ୍ଡ ରୁରାଲ ମିଶି। ସ୍ଥିତି ଭଲ ଅଛି, ହାରାହାରି ଆମ 300 ପଜିଟିଭ ଆସୁଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମର ରୋଗୀ ସଂଖ୍ୟା ଆଡମିସନ ସଂଖ୍ୟା ବି କମିଛି। କେଉଁ କେଉଁ କଥା କହୁଛନ୍ତି? ଯେଉଁମାନେ ବ୍ରିଟେନ୍ ପଜିଟିଭ ବାହାରିଲେ ସେମାନେ ତ ହସ୍ପିଟାଲ ରହିବେ, ମାନେ ହସ୍ପିଟାଲ ନୁହଁ ତାଙ୍କୁ, ଯେଉଁ ଆମେ କ୍ୱାରେଣ୍ଟାଇନ୍ 2 ପ୍ରକାର, ଗୋଟେ ହେଉଛି ହୋମ୍ କ୍ୱାରେଣ୍ଟାଇନ୍, ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍। ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ମାଣ୍ଡେଟରୀ, ଯଦି ପଜିଟିଭ ଅଛନ୍ତି ସେ ଗୋଟେ ଘରେ ଆଉ ରହିବେନି, ଗୋଟେ ଇନଷ୍ଟିଚ୍ୟୁସନ କ୍ୱାରେଣ୍ଟାଇନ୍ ହେବେ। କହିଲି 7 ଜଣ ଯାକ ଅଛନ୍ତି, ଆଉ ବାକି ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି।
ହୋମ୍ କ୍ୱାରେଣ୍ଟାଇନ୍ କିଏ ରହିଲେ କି ପଜିଟିଭ୍ ପଜିଟିଭ୍ ତ ଏତିକି ଆସ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ପଜିଟିଭ୍ ଆସିଲା ମାନେ ଯିବେ ଇନଷ୍ଟିଚ୍ୟୁସନ୍ ନାଇଁ ପ୍ରୋଟୋକଲ୍ଟା ଏଇଆ ସିଏ ଯଦି ସେମାନେ ଆସିଲେ ଟେଷ୍ଟ ହେଲା ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନ୍ ରହିବେ କାହିଁକି ଯିଏ ଇମିଗ୍ରେସନ୍ ଆସିନି କ୍ୱାରେଣ୍ଟାଇନ୍ରେ ରହିବେ ଯଦି ପଜିଟିଭ୍ ଆସିଲା ଇନଷ୍ଟିଚ୍ୟୁସନ୍କୁ ଯିବେ କ୍ୱାରେଣ୍ଟାଇନ୍ ହେବା ପାଇଁ ଆମେ ସାର୍ କହିବୁ ଟୋଟାଲ୍ ସାତ ଜଣ ପଜିଟିଭ୍ ତାଙ୍କ ଛଅ ଜଣଙ୍କୁ ପଠାଯାଇଛି ଟେଷ୍ଟ ପାଇଁ ଆଉ ଜଣେ ବି ନାଇଁ ସେପାରେଟ୍ କିଏ ଦରକାର ନାହିଁ ସେ ସିଙ୍ଗିଲ୍ ରୁମ୍ରେ ରହିଯାଇଛୁ ଆମର ଯେଉଁଠି କୋଭିଡ୍ ହସ୍ପିଟାଲ୍ ହଉ ସିସିସି ହଉ ଯେଉଁଠି ବୋଲେ ସେ ସିଙ୍ଗିଲ୍ ରୁମ୍ରେ ରହିଛି।